ঠিকাদারি প্রীতির বাস্তব নমুনা বিল অফ কোয়ান্টিটি দর্শাযাଉଛି ଗୋଟିଏ ପ୍ରକାର କାର୍ଯ୍ୟ କିନ୍ତୁ କନିଷ୍ଠ ଯନ୍ତ୍ରୀ କରାଉଛନ୍ତି ଅନେକ ପ୍ରକାର କାର୍ଯ୍ୟ ଯାହା ଠିକାଦାରଙ୍କ ପସନ୍ଦରେ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନୂଆଗାଁ ଠାରୁ ଭାଇଆ ଅନନ୍ତପୁର ଖଡ଼ିକାଦଣ୍ଡା ପର୍ଯ୍ୟନ୍ତ ଅର୍ଥାତ୍ 4.5 କିଲୋମିଟର ସଡ଼କ ନିର୍ମାଣ ଚାଲିଛି। କାର୍ଯ୍ୟର ଆରମ୍ଭ ତାରିଖ 13/2/2018 ଥିବାବେଳେ ଅନ୍ତିମ ସମୟ 12/2/2019 ଯାହା ବିଲ୍ ଅଫ୍ କ୍ୱାଣ୍ଟିଟିରେ ପ୍ରଦର୍ଶିତ ହୋଇଛି। ବ୍ୟୟ ଅଟକଳ ମୂଲ୍ୟ 211.15 ଲକ୍ଷ ଏବଂ 5 ବର୍ଷ ରକ୍ଷଣାବେକ୍ଷଣ ମୂଲ୍ୟ 14.85 ଲକ୍ଷ ରହିଛି। ଧାର୍ଯ୍ୟ ସମୟ ଅତିକ୍ରାନ୍ତ ପରେ ବି ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ ରାସ୍ତା ନିର୍ମାଣ। ସବୁଠୁ ଆଶ୍ଚର୍ଯ୍ୟ, ବିଲ୍ ଅଫ୍ କ୍ୱାଣ୍ଟିଟିରେ ତେନ୍ତୁଲି ବେଲାରୀ ହାଟ ମଧ୍ୟରେ ଢଳେଇ ରାସ୍ତା ନିର୍ମାଣ ନଥିବା ବେଳେ ତେନ୍ତୁଲି ବେଲାରୀ କୁସୁପୁର ଉଚ୍ଚ ବିଦ୍ୟାଳୟର ପାଚେରୀ କଡ଼ରେ ଠିକାଦାର କରିଛନ୍ତି ରାସ୍ତା ନିର୍ମାଣ। ସେହିପରି କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଧ କଡ଼ରେ ଚାଲିଛି ପାଚେରୀ ନିର୍ମାଣ। 2 ଫୁଟ ପାଣିରେ ଖୋଳାଯାଇ ଚାଲିଛି ଢଳେଇ କାର୍ଯ୍ୟ। ବିଲ୍ ଅଫ୍ କ୍ୱାଣ୍ଟିଟି ନିର୍ଦ୍ଦେଶକୁ ନ ମାନି କନିଷ୍ଠ ଯନ୍ତ୍ରୀ ମନକୁ ମନ କରାଇ ନେଉଛନ୍ତି ନିର୍ମାଣ କାର୍ଯ୍ୟ, ଯାହା ଠିକାଦାରକୁ ସୁହାଉଛି। ଅଥଚ ରାଜକୋଷ ଅର୍ଥ ବାଟମାରଣା ହେଉଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସରକାର ଟ୍ରାନ୍ସପାରେନ୍ସି ଏବଂ ଟାଇମଲାଇନ୍ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାକୁ କନିଷ୍ଠ ଯନ୍ତ୍ରୀ ଖୁଲମଖୁଲା କରୁଛନ୍ତି ଉଲ୍ଲଂଘନ। ଏହା ଉପରେ କଣ କହୁଛନ୍ତି ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ? ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା କଥୋପକଥନ। ଆଚ୍ଛା ମୁଁ ତା ପଛୁଆ ବନ୍ଦ କରିବାକୁ କହୁଛି। ଆଚ୍ଛା ମୁଁ ତା ପଛୁଆ ବନ୍ଦ କରିବାକୁ କହୁଛି। ବାଲକୁଦା ବା ସେଟା ଆମର କରୁଛି, କିଏ କରୁଛି କେଜାଣି? କୁସୁପୁର ଛକ ପାଖରେ ହଉଛି। କିଏ ଜାଣିଛି ନା? ଆମର କାମ ହଉଛି ସକାଳ ନା ବ୍ଲକ ଆମର କାମ ହଉଛି ସକାଳ ନା ବ୍ଲକ। ଆଚ୍ଛା ମୁଁ ତା ପଛୁଆ ବନ୍ଦ କରିବାକୁ କହୁଛି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ ଓଡ଼ିଆ।